ପୁତୁରା କଲା ଖୁଡ଼ିକୁ ଦୁଷ୍କର୍ମ। ଶୁଣନ୍ତୁ ଏହି ମହିଳା ଜଣକ କ'ଣ ବୋଲି ଅଭିଯୋଗ କରୁଛନ୍ତି ଖୁଡ଼ିନାର। ଏ ସମାଜରେ କ'ଣ ଚାଲିଛି? କେଉଁଠି ତ ଖୁଡ଼ି ପୁତୁରା ଭିତରେ ସମ୍ପର୍କ ହେଉଛି, ପୁତୁରା ଖୁଡ଼ିକୁ ଦୁଷ୍କର୍ମ କରୁଛି, କେଉଁଠି ଦେଢ଼ଶୁର ଭାଇ ବୋହୂ ଉପରେ ନଜର କରୁଛି, ଆଉ କେଉଁଠି ବି ଦୁଷ୍କର୍ମ କରୁଛି। କିନ୍ତୁ ଏଥିରେ ପୁତୁରା ଖୁଡ଼ିକୁ ଦୁଷ୍କର୍ମ କରିଛି। ତେଣୁକରି ଦଦା ନଥିବା ସମୟରେ ଖୁଡ଼ିର ଏକୁଟିଆପଣ ଦେଖି ଏହାର ସୁଯୋଗ ଖୋଜି ପୁତୁରା ମାଡ଼ି ବସିଥିଲା ଏବଂ ଚିତ୍କାର କରିବା ସମୟରେ କେହି ବି ଶୁଣିନଥିଲେ ଲୋକମାନେ। ତେଣୁକରି ସେଇଠି ପୁତୁରା ଖୁଡ଼ିକୁ ଦୁଷ୍କର୍ମ କରିସାରି ଦେଇଥିଲାଣି। ତ ଏହା ନେଇକି ମହିଳା ଜଣଙ୍କ ଥାନାରେ ଏଫଆଇଆର ରୁଜୁ କରିଛନ୍ତି। ଦେଖାଯାଉ ତଦନ୍ତ କେଉଁ ଜାଗା ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ।